ମୁଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏହି ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ଆଜିର କହିବାର ଅଭିପ୍ରାୟ ଏଇକି ଯେ କଟିକଟା ଜୟପୁର ରୋଡର ପୂର୍ବାଂଶରେ ଏକ ସେତୁବନ୍ଧ ବିଗତ ସରକାର ସମୟରେ ଶୁଭ ଶିଳାନ୍ୟାସ ଉତ୍ସବ ହେଇଥିଲା। କାର୍ଯ୍ୟ ଆରମ୍ଭ ହଉ ବନ୍ଦ ହେଇଥିଲା। ସେ ଯେଉଁ ପୂର୍ବାଂଶ ସେତୁଟି ହେଇଥିଲା, ଲୁଣା ନଦୀର ଜଳର ସ୍ରୋତ ବାହାରେ ଡିଜାଇନଟି ତିଆରି ହେଇଥିଲା। ସେଥିପାଇଁ ସେ ବ୍ରିଜଟି ବନ୍ଦ ରହିଥିଲା। ମାନ୍ୟବର ମାହାଙ୍ଗାର ବିଧାୟକ ସେ ଶାରଦା ପ୍ରଧାନଙ୍କ ଉଦ୍ୟମରେ ପୁଣି ନୂଆ କରିକି ସେ ଡିଜାଇନଟି ହେଇଥିଲା। ନୂତନ ସରକାର, ମୋହନ ମାଝୀଙ୍କ ସରକାର, ସେଇ ଡିଜାଇନଟିକି ନିର୍ଦ୍ଦେଶରେ ପୁଣି ଆପ୍ରୁଭାଲ ହେଲା, ଯାହାର ପ୍ରଥମ ଅଟକଳ ମୂଲ୍ୟ ଥିଲା ପାଖାପାଖି 48 କୋଟି ଟଙ୍କା। ନୂଆକିରି 66 କୋଟି 1 ଲକ୍ଷ ଟଙ୍କାରେ ନୂତନ ଡିଜାଇନଟି ଆପ୍ରୁଭାଲ ହେଲା। ତାର ଆପ୍ରୁଭାଲ ଡେଟ୍ ବି 8/9/2024ରେ ନୂଆକିରି ଆପ୍ରୁଭାଲ ହେଲା। ସେ ଆଉ ବିଭାଗୀୟ ମନ୍ତ୍ରୀ ତାକୁ ଜାନୁଆରୀ ମାସରେ ପୁଣି ନୂଆକିରି ଶୁଭ ଦେବେ। ଶୁଭ ଦେଲା ପରେ ପୂର୍ବାଂଶରେ ପୁଣି ନୂଆ ବ୍ରିଜ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ମୁଁ ମାନ୍ୟବର ବିଧାୟକ ମାହାଙ୍ଗାକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆଉ ଗୋଟେ ବି ଆମର ବ୍ରିଜ ଅଛି, ରାଣୀପଡ଼ା ବନ୍ଦକାଠିଆ। ସେ ବ୍ରିଜଟି ବି ଆର ଡି ଡିପାର୍ଟମେଣ୍ଟ ଦ୍ୱାରା ଅନୁମୋଦିତ ହେଇଛି। ସେ ନୂଆ ବ୍ରିଜର ବି ଜାନୁଆରୀ ମାସରେ ଶୁଭ ଦିଆଯିବ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୋର ଏତିକି କହିବା କଥା ଯେ ମାନ୍ୟବର ପୂର୍ବତନ ବିଧାୟକ ଏଠି କିଶୋରନଗରରେ ଦୁଇଥର ବିଧାୟକ ହେଇଥିଲେ, ମାହାଙ୍ଗାରେ ବି ତିନି ଥର ବିଧାୟକ ହେଇଛନ୍ତି, କିନ୍ତୁ ଲୁଣା ନଦୀରେ ସେ ଗୋଟେ ବି ସେତୁ କରିପାରିନାହାନ୍ତି। କିନ୍ତୁ ଆଜିର ଯୋଉ ଧାରଣା ଦିଆହଉଛି, ସେ ଧାରଣା ଏ ଦ୍ୱୀପାଞ୍ଚଳ ଲୋକମାନଙ୍କୁ ଭୁଆଁ ବୁଲେଇବା ସାଙ୍ଗରେ ସଦୃଶ। ବିଗତ ଦିନ ମାନଙ୍କରେ କିଛି ଏଠି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇନାହିଁ। ମାନ୍ୟବର ବିଧାୟକ ମାହାଙ୍ଗାଙ୍କ 16 ମାସ, 17 ମାସ ଭିତରେ ଯେଉଁ ପ୍ରକାର ଉନ୍ନତି କାର୍ଯ୍ୟକ୍ରମ ହେଇଛି, ଲୁଣା ନଦୀରେ ଦୁଇଟି ସେତୁ ଜାନୁଆରୀ ମାସରେ ଶୁଭ ଦିଆହବ, କାର୍ଯ୍ୟକ୍ରମ ଆରମ୍ଭ ହବ। ବିଭାଗୀୟ ଦୁଇ ମନ୍ତ୍ରୀ, ଆର ଡି ମନ୍ତ୍ରୀ ପ୍ଲସ ଆର ଏନ୍ ବିର ମନ୍ତ୍ରୀ, ଦୁଇ ମନ୍ତ୍ରୀ ରହିକି ଏଠି ଶୁଭ ଦିଆହବ କାର୍ଯ୍ୟକ୍ରମ। ମୁଁ ଏ ଅବସରରେ ଏ ଯୋଉ ଧାରଣା ଦିଆହେଇଛି, ଏ ଧାରଣାକୁ ଭାରତୀୟ ଜନତା ପାର୍ଟି ମାହାଙ୍ଗା ତରଫରୁ ନିନ୍ଦା କରୁଛି ଏବଂ ମାନ୍ୟବର ବିଧାୟକ ମାହାଙ୍ଗାଙ୍କର ପ୍ରଚେଷ୍ଟାରେ ଏ ଯୋଉ ବ୍ରିଜ ଦୁଇଟି ହବ, ଲୁଣା ଚିତ୍ରତୋଳା ଅଞ୍ଚଳରେ ଲୁଣା ନଦୀରେ ଦୁଇଟି ବ୍ରିଜ ହବ। ସେ ଅବସରରେ ମୁଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦଉଛି। ମାନ୍ୟବର ବିଧାୟକ ଶାରଦା ପ୍ରଧାନଙ୍କୁ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ରଖୁଛି।